ଧରା ପଡ଼ିଲା ଚିହ୍ନ ବଡ଼ ଠକାମି। ଇଜି ଅଫ୍ ଡୁଇଙ୍ଗ ବିଜନେସ୍ ର୍ୟାଙ୍କ ପାଇଁ ତଥ୍ୟରେ ରହିଛି ହେରଫେର। ଆମେରିକା ଲ ଫାର୍ମ ତଦନ୍ତରୁ ଚିହ୍ନ ଧପାବାଜି ସମ୍ପର୍କରେ ମିଳିଲା ସୂଚନା। ଭାରତକୁ କ୍ଲିନ୍ ଚିଟ୍ ଦେଲା ତଦନ୍ତକାରୀ କମ୍ପାନୀ। ଇଜି ଅଫ୍ ଡୁଇଙ୍ଗ ତଥ୍ୟରେ ଭାରତ କରିନାହିଁ କୌଣସି ପ୍ରକାରର ହେରଫେର। ବିଶ୍ୱ ଇଜି ଅଫ୍ ଡୁଇଙ୍ଗ ବିଜନେସ୍ ତାଲିକାରେ ଉପରେ ରହିବା ପାଇଁ ଚୀନ ଖେଳିଛି ବଡ଼ ଧରଣର ଚାଲ। ଚାଲବାଜି କରି ବଢ଼ାଇଛି ନିଜର ର୍ୟାଙ୍କିଂ। ଏହାଦ୍ୱାରା ବିଶ୍ୱର ବଡ଼ ବଡ଼ କମ୍ପାନୀକୁ ମିଛ ଆଉ ଭୁଲ ରିପୋର୍ଟ ଦେଖାଇ ନିଜ ଦେଶରେ ବ୍ୟବସାୟ ପାଇଁ ଆକୃଷ୍ଟ କରିବା ସହ ବିଶ୍ୱର ବଡ଼ ବଡ଼ ବ୍ୟାଙ୍କର ଉଚ୍ଚ ଅଧିକାରୀଙ୍କୁ ହାତ କରି ନିଜ ସପକ୍ଷରେ ଓକିଲାତି କରିବାକୁ ଚାପ ସୃଷ୍ଟି କରିଛି। ଏ ବାବଦରେ କିଛିଦିନ ତଳେ ବିଶ୍ୱ ବ୍ୟାଙ୍କକୁ ସୂଚନା ମିଳିଥିବା ବେଳେ ଏବେ ତଦନ୍ତରୁ ଏହାର ସତ୍ୟତା ଜଣାପଡ଼ିଛି। କେବଳ ଚୀନ ନୁହେଁ, ସାଉଦି ଆରବ, ୟୁନାଇଟେଡ୍ ଆରବ ଏମିରେଟ୍ ଏବଂ ଆଜରବୈଜାନ ଭଳି କେତେକ ଦେଶ ମଧ୍ୟ ଏହି ପ୍ରକାରର ତଥ୍ୟ ହେରଫେର କରିବାର ପ୍ରମାଣ ମିଳିଛି। ଏ ବାବଦରେ ଆମେରିକାର ଏକ ଲ ଫାର୍ମ ୱିଲମର ହେଲ୍ପ ନିରପେକ୍ଷ ତଦନ୍ତ କରି ଚୀନ ଠକାମିର ସତ୍ୟାସତ୍ୟ ପଦାରେ ପକାଇଛି। ତେବେ ଭାରତ ନିଜ ବାବଦରେ ଯେଉଁ ତଥ୍ୟ ଦେଇଛି ତାହା ସମ୍ପୂର୍ଣ୍ଣ ସତ୍ୟ ଏବଂ ଭାରତ ତରଫରୁ କୌଣସି ପ୍ରକାରର ତଥ୍ୟ ହେରଫେର ହୋଇନାହିଁ ବୋଲି କ୍ଲିନ୍ ଚିଟ୍ ଦେଇଛି ଆମେରିକାର ଲ ଫାର୍ମ ୱିଲମର ହେଲ୍ପ। ଏପରିକି ଭାରତକୁ ଇଜି ଅଫ୍ ଡୁଇଙ୍ଗ ପାଇଁ ବିଶ୍ୱର ଏକ ଅଗ୍ରାଧିକାର ଭିତ୍ତିକ ବିଶ୍ୱସ୍ତ ଏବଂ ଭରସାଯୋଗ୍ୟ ନିବେଶ ସ୍ଥଳ ବୋଲି କମ୍ପାନୀ ତରଫରୁ କୁହାଯାଇଛି। ଇଜି ଅଫ୍ ଡୁଇଙ୍ଗ ତାଲିକା ପ୍ରକାଶ କରୁଥିବା ବିଶ୍ୱ ବ୍ୟାଙ୍କ ଗତ ସପ୍ତାହରେ ନିଷ୍ପତ୍ତି ନେଇଥିଲା ଯେ ଆଉ ଏହି ସଂସ୍ଥା ପ୍ରକାଶ କରିବ ନାହିଁ ଇଜି ଅଫ୍ ଡୁଇଙ୍ଗ ତାଲିକା, କାରଣ ଚୀନ ଦ୍ୱାରା ପ୍ରଭାବିତ ହୋଇଥିବା ବ୍ୟାଙ୍କର କେତେକ ଉଚ୍ଚ ଅଧିକାରୀ ଚୀନର ର୍ୟାଙ୍କ ବଢ଼ାଇବା ପାଇଁ ପ୍ରତିଥର ଚାପ ସୃଷ୍ଟି କରୁଛନ୍ତି। ବିଶେଷ କରି 2017 ଏପରି ହେବାର ପ୍ରମାଣ ପ୍ରଥମେ ମିଳିଥିଲା ବିଶ୍ୱ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ। ଏହାପରେ 2018-2020 ପର୍ଯ୍ୟନ୍ତ ମଧ୍ୟ ଚୀନ ପକ୍ଷରୁ ସମାନ ପ୍ରକାରର ତଥ୍ୟ ହେରଫେର ହୋଇଥିବା ଦେଖାଯାଇଥିଲା। ତେଣୁ ବିଶ୍ୱ ବ୍ୟାଙ୍କ ତରଫରୁ ଏହି ର୍ୟାଙ୍କିଙ୍ଗ ଆଉ ପ୍ରକାଶ ନ କରିବା ପାଇଁ ଘୋଷଣା କରାଗଲେ ମଧ୍ୟ ବ୍ୟବସାୟିକ ପରିବେଶ ସୃଷ୍ଟି କରିବାରେ ଚୀନ ଓ ଅନ୍ୟ କେତେକ ଦେଶର ପ୍ରକୃତ ସ୍ଥିତି କ'ଣ ଅଛି ତାହା ଜାଣିବାକୁ ଆମେରିକାର ଲ ଫାର୍ମକୁ ଦାୟିତ୍ୱ ଦିଆଯାଇଥିଲା, ଯାହାର ଫଳାଫଳ ଏବେ ପଦାକୁ ଆସିଛି। ଚୀନର ପ୍ରକୃତ ସ୍କୋର କମ୍ ରହିବା ସହିତ ତାଲିକାରେ ମଧ୍ୟ ଆହୁରି ତଳକୁ ଥିବାର ଦେଖାଯାଇଛି। ଅନ୍ୟପକ୍ଷରେ ଭାରତର ସ୍ଥିତିରେ ଏବେ ପୂର୍ବ ଅପେକ୍ଷା ଅଧିକ ସୁଧାର ଆସିଥିବାର ଦେଖାଯାଇଛି। ମୋଦି ସରକାର ଭାରତରେ ନିବେଶକ ଓ ବିଦେଶୀ କମ୍ପାନୀଙ୍କ ବ୍ୟବସାୟ ପାଇଁ ଅନେକ ଅନୁକୂଳ ପରିବେଶ ସୃଷ୍ଟି କରିଥିବାରୁ ର୍ୟାଙ୍କିଙ୍ଗରେ ଉନ୍ନତି ଆସିଛି ଏବଂ 10 ସୂଚକ ବା ଇଣ୍ଡିକେଟର ମଧ୍ୟରୁ ମୋଟ 7 ବହୁତ ଭଲ ସ୍କୋର କରିଛି ଭାରତ। 2018 ଭାରତର ର୍ୟାଙ୍କିଙ୍ଗ 77 ଥିବାବେଳେ ଏବେ ଏହା 63 ଉନ୍ନତି ହୋଇଛି, ଯାହା ବିଦେଶୀ ନିବେଶକ ଓ କମ୍ପାନୀଗୁଡ଼ିକ ପାଇଁ ଆଣିଛି ଭରସା ଓ ବିଶ୍ୱାସ। ଅନ୍ୟପକ୍ଷରେ ଚୀନର ଧପାବାଜି ଧରା ପଡ଼ିଯିବାରୁ ଏହା ବିଶ୍ୱ ଦରବାରରେ ନିନ୍ଦିତ ହୋଇଛି ଏବଂ ସେଠାରେ କମ୍ୟୁନିଷ୍ଟ ସରକାର ସମୟରେ ବ୍ୟବସାୟ ପାଇଁ ଯେ ଅନୁକୂଳ ପରିବେଶ ନାହିଁ ତାହା ମଧ୍ୟ ପ୍ରମାଣିତ ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।